ସାଇକଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ, ଅଥିର ହୋଇଲା ମନ। ଏଇ ବଟକୃଷ୍ଣ ଓଝାଙ୍କ ପଞ୍ଚମ ଶ୍ରେଣୀର ଦିଧାଡ଼ି ସାହିତ୍ୟ କବିତା ଶୁଣି ଭାବୁଛି କିଛି ପୁରୁଣା ସ୍ମୃତି ଆପଣଙ୍କର ସତେଜ ହୋଇଯାଇଥିବ। ହଁ, ଆପଣ ଠିକ୍ ଭାବିଲେ। ଆଜି ମୋ ଲେଖାର କିଛି ଶବ୍ଦ ଉତ୍କଳରମଣୀ ଗୋପବନ୍ଧୁ ବାବୁଙ୍କ ପାଇଁ। ଦେଶ ଓ ବିଦେଶର ଇତିହାସ ପଢ଼ି ପଢ଼ି କୋଉଠି ନା କୋଉଠି ଆଜି ଆମେ ମାଟିର ଇତିହାସ ହିଁ ଭୁଲିଗଲୁଣି। ଛୋଟବେଳେ କିଛି ନହେଲେ ବି କବିତା କି ଗଳ୍ପ ମାଧ୍ୟମରେ ଓଡ଼ିଶାର ଇତିହାସକୁ ମନେ ପକାଯାଉଥିଲା। ହେଲେ ଆଜିର ଆଧୁନିକରଣ ସେତିକକୁ ବି ଖାଇଦେଲା। କ'ଣ ସର୍ବଦା ନବୀକରଣର ମାନେ ହିଁ ନିଜର ଅସ୍ତିତ୍ୱ ଭୁଲିବା ହୋଇଥାଏ? ଏହା ଏକ ପ୍ରଶ୍ନ। ଏଥର ବହୁତ ଦିନ ପରେ ଜଗା ଦର୍ଶନର ଯୋଜନା ହେଲା। ହେଲେ ଏଥର ଜଗା ସହ ପୁରୀର ଆଉ ଏକ ମହାନ ଜାଗା ଯିବାର ଥିଲା। ପୁରୀରୁ ପ୍ରାୟ 30 କିଲୋମିଟର ଦୂର ହେବ ସୁଆଣ୍ଡ ଗ୍ରାମ। ପ୍ରାୟ 150 ବର୍ଷ ପୂର୍ବେ ଜନ୍ମ ହୋଇଥିଲେ ସେଠି ଉତ୍କଳରମଣୀ ଆମ ଗୋପବନ୍ଧୁ ବାବୁ। ସେ ମହାନ ଯୋଗଜନ୍ମା ଲୋକଙ୍କ ଜନ୍ମସ୍ଥଳୀ ଦେଖିବା ଆଶାରେ ଉଦୁଉଦିଆ ତାତିକୁ ବି ଖାତିର ନଥାଏ। ପୁରୀରୁ ସିଧା ଚାଲିଲୁ ସୁଆଣ୍ଡ ଗ୍ରାମକୁ। ଗାଁକୁ ପଶୁ ପଶୁ ଗୋଟେ ସୁନ୍ଦର ଶିବ ମନ୍ଦିରଟିଏ ପଡ଼ିଲା। ଲାଗିଲା ଯେମିତି ଏବେ ବି ମହାକାଳ ଗୋପବନ୍ଧୁଙ୍କ ସୁରକ୍ଷାରେ ଲାଗିଛନ୍ତି। ସ୍ୱଳ୍ପ ସମୟ ହେଉ ପଛେ, ହେଲେ କିଛି ମୁହୂର୍ତ୍ତ ଗୋପବନ୍ଧୁ ବାବୁଙ୍କ ନାତିଙ୍କ ସହ ଭେଟେଇବାର ସୁଯୋଗ ମିଳିଲା। ଛୋଟବେଳୁ ଇତିହାସ ଓ ସାହିତ୍ୟ ଆଦିରେ ରୁଚି ହେତୁ ବହୁତ ସାରା କବିତା ଓ କାହାଣୀ ମାଧ୍ୟମରେ ମୁଁ ଅଳ୍ପ ବହୁତ ଗୋପବନ୍ଧୁ ବାବୁଙ୍କ ବିଷୟରେ ଜ୍ଞାତ ଥିଲି। ହେଲେ କିଛି ଜିଜ୍ଞାସା ଆଶାରେ ତାଙ୍କ ନାତିଙ୍କୁ ପଚାରିଲି, ଆଜ୍ଞା, ମଣିଷ ମାତ୍ରେ ଆମ ମନରେ ଲୋଭ, ମୋହ, ମାୟା ଇତ୍ୟାଦି ରହିବା ଯଥାର୍ଥ। ହେଲେ ଗୋପବନ୍ଧୁ ବାବୁ ଯେବେ ତାଙ୍କ ପୁଅଙ୍କ ଦେହ ଏତେ ଖରାପ ଥିଲା, ମରଣ ଯେବେ ସେ ବାଳକ ମସ୍ତିଷ୍କ ଉପରେ ବସିଥାଏ, କ'ଣ ସେ ସମୟରେ ବି ବନ୍ୟା ପୀଡ଼ିତଙ୍କ ପାଖକୁ ଯିବା ନିହାତି ଦରକାର ଥିଲା? ଆଉ ସେ ଅଳ୍ପ ହସି କହିଲେ, ବାବା, ଯେବେ କୋଉ ମଣିଷକୁ ଦେଶଭକ୍ତିର ସ୍ୱାଦ ଲାଗିଯାଏ, ସେ ସର୍ବଦା ନିଜ ପରିବାରକୁ ପଛରେ ରଖି ସମାଜକୁ ଆଗରେ ରଖେ। 20 ଟଙ୍କା ଟିକେଟରେ ପୁରା ବାବୁଙ୍କ ଜନ୍ମସ୍ଥାନ ଓ କର୍ମସ୍ଥାନ ଭ୍ରମଣ କରି ଗୋଟେ ହରାଭରା ଆକାଶିଆ ଗଛ ତଳେ ବସି ପାଣି ଟୋପାଏ ପିଉଥାଏ ଆଉ ଭାବୁଥାଏ, କେତେ ଯେ ବଡ଼ ହୃଦୟ ଦରକାର ଏତେ ସାରା ତ୍ୟାଗ ପାଇଁ। ସେଦିନ ରାତି ପ୍ରାୟ 9ଟା ହୋଇଥାଏ। ହାଲକା ହାଲକା ପବନକୁ ଜହ୍ନର ଶୀତଳ ସଭିଙ୍କୁ ଅନୁଭୂତ ହୋଇଥାଏ। ଦୂରରୁ ଗୋଟେ ଲାଲଟିନର ପ୍ରକାଶ ଦେଖି ଗୋପବନ୍ଧୁ ବାବୁ ସଭାକୁ ଟିକେ ବିରାମ ଦେଲେ। ସେ ସମୟରେ ଭାର୍ଗବୀ ନଦୀ କୂଳରେ ଭୀଷଣ ବନ୍ୟା ଆସିଥାଏ। ଜନସମାଜ କଲ୍ୟାଣ ପାଇଁ ଗୋପବନ୍ଧୁ ବାବୁ ଓ ତାଙ୍କ ଅନୁଗାମୀ ଡେରି ରାତି ଯାଏଁ ଯୋଜନା କରୁଥାନ୍ତି। ଧୀରେ ଧୀରେ ପ୍ରକାଶର ଦୂରତା କମି କମି ଆସିଲା। ଆଉ ପାଖକୁ ଆସିଲା ପରେ ନିଜ ଭାଇ ହରେକୃଷ୍ଣ ଦାସକୁ ଦେଖି ଟିକେ ଆଶ୍ଚର୍ଯ୍ୟ ସ୍ୱରରେ ପଚାରିଲେ, ଏତେ ରାତିରେ ତୁ କାହିଁ ଆସିଛୁ? ମୋର ଡେରି ହେବ, ଏବେ ତୁ ଯା। ଗୋଟେ ଦୀର୍ଘ ନିଶ୍ୱାସ ନେଇ ହରେକୃଷ୍ଣ ବାବୁ କହିଲେ, ଭାଇ, ତୁମ ପୁଅ ଦେହ ସକାଳୁ ଖରାପ। ସକାଳ ପ୍ରହରୁ ଜ୍ୱର ଏପର୍ଯ୍ୟନ୍ତ କମିବାର ନାଁ ନେଉନି। ଆପଣଙ୍କୁ ଯାହା ବି ହେଲେ ଆସିବାକୁ ପଡ଼ିବ। ସଭା ଛାଡ଼ି ତୁରନ୍ତ ଭାଇ ସହ ଘରକୁ ଆସିଲେ। ପୁରା ରାତି ପୁଅ ପାଖରେ ବସି ପୁଅର ସେବା କଲେ। ଆଉ ସକାଳ ହେବା ମାତ୍ରେ ପୁଣି ବନ୍ୟା ପୀଡ଼ିତଙ୍କ ସେବା ପାଇଁ ବାହାରିଲେ। ଘରୁ କିଛି ଖାଦ୍ୟ ଲୋକଙ୍କ ପାଇଁ ରଖୁଥିବା ବେଳେ ତାଙ୍କ ସ୍ତ୍ରୀ ପଛପଟୁ ଆସି କହିଲେ, ଘରେ ପୁଅ ଦେହ ଏତେ ଖରାପ, ଏ ସମୟରେ କ'ଣ ବାହାରକୁ ଯିବା ନିହାତି ଦରକାର? ଗୋପବନ୍ଧୁ ସ୍ତ୍ରୀଙ୍କୁ ବୁଝେଇ କହୁଥାନ୍ତି, ମୋ ପୁଅ ଦେହ ଖରାପ ମୋତେ ଜଣା, ହେଲେ ତାର ଯତ୍ନ ପାଇଁ ତା ପାଖରେ ତୁ ଅଛୁ, ମୋ ଭାଇ ଅଛି। ହେଲେ ବନ୍ୟାର ପ୍ରଭାବରେ କେତେ ଯେ ମୋ ଅସହାୟ ପୁଅ, ଯାହା ପାଖରେ ଆହାପଦେ କହିବାକୁ କେହି ନାହାନ୍ତି, ତାଙ୍କ ସୁରକ୍ଷା ପାଇଁ ମୋତେ ଯିବାକୁ ପଡ଼ିବ। ଏତିକି କହି ପୁଣି ମାନବ କଲ୍ୟାଣ ପାଇଁ ଚାଲି ଆସିଲେ ଗୋପବନ୍ଧୁ ବାବୁ। ଆଉ ସନ୍ଧ୍ୟାରେ ଖବର ଆସିଲା, ପୁଅଟି ଜ୍ୱର ସହ ଲଢ଼େଇ କରି କରି ଆରପାରିକୁ ଚାଲିଗଲା। ଆଉ ଯେବେ ଲୋକମାନେ ସହାନୁଭୂତିରେ ହୃଦୟସ୍ପର୍ଶୀ ଶବ୍ଦ ଦ୍ୱାରା ଗୋପବନ୍ଧୁ ବାବୁକୁ ସାନ୍ତ୍ୱନା ଦେଉଥାନ୍ତି, ସେ ସମୟରେ ସେ ଲୋକଙ୍କୁ ବୁଝାଇ କହିଲେ, ମୋର ବ୍ୟକ୍ତିଗତ ଦୁଃଖ ମୋତେ ନିଜ କର୍ତ୍ତବ୍ୟ ଠାରୁ ବିଚଳିତ କରିପାରିବ ନାହିଁ। ଜନସାଧାରଣଙ୍କ ପାଇଁ ମୋର ଜୀବନ ସର୍ବଦା ଉପଯୁକ୍ତ ହେବ। ଖାଲି ସମାଜସେବା ନୁହେଁ, କଳା ଓ ସାହିତ୍ୟରେ ବି ତାଙ୍କର ଭୂମିକା ଅତୁଳନୀୟ। ଆଜିକାଲି ଇଣ୍ଟରନେଟ୍ ଯୁଗରେ ହୁଏତ ଆମେ ଚାକିରି ପାଇଁ ଖବରକାଗଜ ଉପରେ ସାହାରା ନ ନେଇଥାଇପାରୁ, ହେଲେ ଆଗକାଳରେ ଯେବେ ଯେଉଁ ଯୁବପିଢ଼ିକୁ ଚାକିରି ଖଣ୍ଡେ ଦରକାର, ସେ ନିହାତି ଗୋପବନ୍ଧୁ ବାବୁଙ୍କ ଖବରକାଗଜ ଅର୍ଥାତ୍ ସମାଜ ଉପରେ ନିର୍ଭରଶୀଳ ଥିଲା। ଏହି ଖବରକାଗଜ ଦ୍ୱାରା କେତେ ଯେ ଶୋଇ ରହିଥିବା ଦେଶଭକ୍ତି ଜାଗିଛନ୍ତି, ତାହା ବୋଧେ କେଉଁ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ସମାଜ କଲ୍ୟାଣ ହେତୁ ଖାଲି ଘର ଲୋକଙ୍କଠୁ ବି ନୁହେଁ, ଅଂଗ୍ରେଜମାନଙ୍କ ଶାସନରେ ସେ ତାଙ୍କଠୁ ବି ଶାସ୍ତି ପାଇଛନ୍ତି। ବୋଧେ ଏମିତି ସବୁ ଅନେକ ମହାନ କାରଣ ପାଇଁ ଲୋକ ତାଙ୍କୁ ଖାଲି ଗୋପବନ୍ଧୁ ନୁହେଁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ବୋଲି କୁହନ୍ତି। ଜୟ ଜଗନ୍ନାଥ।